यूनिवर्सल ना केबल कार केबल कार सजा ही सुंदर देखा बहुत सुंदर है जी बहुत सुंदर टिकेट आम एवं माउंट फेवर जी सेंटोसा जो एक्चुअली राउंड राउंड ट्रिप पाई कि आपे आप नस एक कथा कि टिकेट आपर जावासा $22 पड़ो पर पर्सन $66 अच्छा क्यू आर कोड सहित दूचे ओके मामा ये व्यू एंजॉय कर मामा मामा केबल कार ऑलमोस्ट कितने 1 किलोमीटर ना ना हाफ किलोमीटर पूरा रहुची तो ये पूरा मैं ऊपर जाऊँ देखो तो सब रास्ता माने देखो ये जो बिल्डिंग ना की ये बिल्डिंग भीतर पसी बाहर जी मैं देखो ये देखो ये जाऊँ किसी स्टोक अच्छा नहीं है आम टिकट नहीं लगे ना ना मुझे
केला इस देख तो कितने ऊपर है अच्छी देख के बढ़ चुका ଏଇଠି ମାମା ସମସ୍ତେ ଡରିଗଲେଣି ସେପଟା ପୁରା ସମୁଦ୍ର ସେପଟେ ସବୁ ଜାହାଜ ଭାସୁଛି ପୁରା ଉପରକୁ କଣ୍ଟା ହଉଛି ପୁରା ଏଇ ଚାଲ ଟାଣିବ ଟିକେ ଏବେ ପୁଣି ତଳକୁ ଖସିବ ଧର୍ତ ବାବା ଟାଣିବ ଚାରିପଟ କଣ ସବୁ ଅଛି ତୁ କୋଉଠି ଅଛୁ ଭାବେ ମଝିରେ ବୁଝିପାରିବୁ ନା ଆମେ ସେ ଉପରୁ ଖସିଲେଣି ଖସିକି ଏବେ ତଳକୁ ଯାଉଛେ ସେ ତଳେ ଯାଇକି ପୁରା ସେ ଦେଖୁଛନ୍ତି କେତେ ଲୋକ ପିଲା ଖେଳୁଛନ୍ତି ସବୁ ସୁନ୍ଦର ଦେଖନ୍ତୁ ଏବେ ଏପଟେ ସୁନ୍ଦର ଦେଖାଯିବ ଏପଟେ ଦେଖାଯିବନି ଏପଟେ ସୁନ୍ଦର ଦେଖିଲିଙ୍ଗ ଅଛି ସବୁ ଉପରେ ସେ ଇଏ ଅଛି ସେନ୍ତୋସା ଏବେ ଗୋଟେ ଅଛି ତା ସ୍କାଏ ଲାଇନ ସେନ୍ତୋସା ପାଖରେ ଏବେ ପହଞ୍ଚି ଯାଇଛୁ ତ ତାକୁ କୁହନ୍ତି ସେନ୍ତୋସା ଷ୍ଟେସନ ତ ସେଇଠି ଦେଖନ୍ତୁ ତା ଭ୍ୟୁ କେତେ ବଢିଆ ଦେଖାଯାଉଛି ତ ଆମେ ଏବେ ଆଉ ଗୋଟେ କେବୁଲ କାର ନେଇକି ଆମେ ତାପରେ ଯିବୁ ବହୁତ ସାରା ଆକ୍ଟିଭିଟି ଅଛି ଏଠି ତ ସେ ଉପରକୁ ଯିବା ପାଇଁ ଯେଉଁ ରାସ୍ତାଟା ସେଠା ଏବେ ବନ୍ଦ ଅଛି ସେଥିପାଇଁ ଏବେ ମାନେ କିଛି ମେଣ୍ଟେନାନ୍ସ ୱାର୍କ ଚାଲିଛି ସେଥିପାଇଁ ଏବେ ସେମାନେ ବସ୍ ସିଷ୍ଟମ୍ କରିଛନ୍ତି ସବୁ ଯିବା ପାଇଁ କି ଏସି ବିଚ୍କୁ ତ ଆମେ ଏବେ ଯେଉଁଠି କେବୁଲ କାର୍ରେ ଓହ୍ଲେଇକି ଏବେ ବସ୍ ନମ୍ବର ଏ ନେବାକୁ ଯାଉଛୁ ସେ ଏଇଠି ଆମେ ଯାଉ ବସ୍ ନମ୍ବର ଏରେ ସିଏ ନେଇକି ଆମକୁ ପହଞ୍ଚେଇବ ସେଣ୍ଟୋସା ଆଇଲ୍ୟାଣ୍ଡ ଏଟା ସେ ଯୋଉ ଇଏ ଭିତରେ ଅଛି ରେଜଲ୍ଟ ୱାର୍ଡ ସେନ୍ତୋସା କାଇଁ ଯିବ ତମେ ହଉ ଆମେ ସିଲୁସା ବିଚ୍ ଯିବା ବିଚ୍ ଯିବା ବା ସାଙ୍ଗ ପୁରା ଏକଦମ ସେଇଟା ଆମେ ୱାକ୍ କରୁଛୁ ଏବେ ସନ୍ଧ୍ୟା ହେଇଗଲାଣି ଯେ ସନ୍ଧ୍ୟା ହେଇଗଲାଣି ବର୍ଷା ଫର୍ଷା ହବାର ସମ୍ଭାବନା ଲାଗୁଛି ହଁ ଆମେ ଆସିକି ଏବେ ସିଲୋସୋ ବିଚ୍ରେ ପହଞ୍ଚିଗଲୁ ବହୁତ କ୍ଲିନ୍ ଆଉ ବହୁତ ସୁନ୍ଦର ଫାଇନାଲି ଆମେ ଆସିକି ଏଠି ବସିଛୁ ବହୁତ ରାତି ବି ହେଇଗଲାଣି ବହୁତ ମାନେ ଇଭିନିଙ୍ଗ ହେଇଗଲାଣି ଅଲମୋଷ୍ଟ 8:30 ତ ଏଇଠି ପାଖରେ ଆମକୁ ଗୋଟେ ରେଷ୍ଟୁରାଣ୍ଟ ମିଳିଯାଇଥିଲା ଆମେ ଯାଇକି ରେଷ୍ଟୁରାଣ୍ଟରେ ଇଏ ଯାଇକି କ୍ୟାରି କରିନେଲେ କିଛି ଟେକ୍ ଆୱେ କରିନେଲେ କିଛି ଖାଇବା ନେଇ ଆସିଲୁଣି ଏଠି ସବୁ ଲୋକମାନେ ବି ଏନ୍ଜୟ କରୁଛନ୍ତି ସବୁ ଅଲଗା ପ୍ରକାର ଲୋକମାନେ ତ ଆମେ ଏଠି ଖାଇବା ପିଇବା ଟିକେ କରିବୁ ଖାଇବା ପିଇବା କରିକି ତମେ ବାହାରିବୁ ଆପଣ ଦେଖନ୍ତୁ କ'ଣ ଆମକୁ ଖାଇବାରେ ଆସିଛୁ ଆଜି ଆଣିକି ଆସିଛନ୍ତି ଆମ ବର ସବୁ ଆଣିକି ଆସିଛନ୍ତି ଖାଇବା ସବୁ ଆମର ଖିଆ ପିଆଜ ଚାଲିଛି ଏଠି ଏଇଟା ରାଇସ୍ ଏଇଟା ଛୋଲେ ମସଲା
एटा वेज वेजिटेबल करी एटा पराठा दही गुलाब जामुन हाय समस्ते खाइबा चल दो हमें आसिक छोट फार्म नहीं डायरेक्ट आम को लेकिन विवो सिटी स्टेशन ना बीच स्टेशन रे ओब मान सिलोस बीच स्टेशन रे सहीठ हमें ट्रेन लेकिन जीव छोट ट्राम रियली नाइस आम रिटर्न कर घर को बीच स्टेशन पहुँचीगल आम ट्राम नहीं सिलेश्वर बीच स्टेशन को तो एम हूँ घर को पलिजुला टाइम आज पूरा बढ़िया लगला खाया पीवा पूरा बस बीच पाखे मजा लगला नहीं आपको जब इंटरेस्टेड अच्छे टाइप स्काई डाइविंग एक्टिविटी वाटर एक्टिविटी जहाँ भी करने निश्चय विजिट करूँ आप जन आमको आम गाइड भी करूँ ठीक है पुणी देखा नेक्स्ट वीडियो रे बाय बाय।